ଆମର ଗୋଟିଏ କଥା, ଆମର ଗୋଟିଏ ଆୱାଜ, ଆମର ଗୋଟିଏ ଜିନିଷ, ଭଦ୍ରକକୁ ସଂଗଠିତ କରିବୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର ବଡ଼ ଠାକୁର, ଜୟ ମହାବୀର, ଜୟ ଜଗନ୍ନାଥ, ଜୟ ମହାବୀର ହନୁମାନ କି ଜୟ। ଆମର ଭଦ୍ରକର ସବୁଠାରୁ ବଡ଼ ପର୍ବ, ସବୁଠାରୁ ଯିଏକି ଗଣପର୍ବ ହୋଇଯାଇଛି, ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ଶୋଭାଯାତ୍ରା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ବିଗତ ବର୍ଷ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦିଲ୍ଲୀରେ ଖବର ପହଞ୍ଚିଥିଲା, ଭଦ୍ରକ ମାନିଥିଲା ଦେଶ, କଲିକତା, ବମ୍ବେ, ଭାରତରେ ଯେ ଭଦ୍ରକର ଶ୍ରୀରାମ ନବମୀ ଶୋଭାଯାତ୍ରା ଗଣପର୍ବରେ ପାଳିତ ହେଲା। ଭଦ୍ରକର ଯେଉଁ ଶ୍ରୀରାମ ନବମୀ ସମିତି ଏଥର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି, ବିଟଲ କରି, ବୈଠକ ହେଇ ଯେଉଁ ଆମର ଚାଲିଛି ଶ୍ରୀରାମ ନବମୀ ଶୋଭାଯାତ୍ରା, ଏଥର ବହୁତ ବଡ଼ ଧରଣର ଶୋଭାଯାତ୍ରା ଏଥର ହେବ। ଆପଣଙ୍କର ସବୁ ପ୍ରକାର ବାଦ୍ୟ ବାଜିବ। ଆପଣଙ୍କର ଡିଜେ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କହିସାରିଛି, କିନ୍ତୁ ତା'ର ଯେଉଁ ଜିନିଷଟା ଲାଗୁଛି ମେସିନ୍, ସେଇଟାକୁ ଭାଇବ୍ରେଟଟା ହେବ ନାହିଁ, ସେଟା କାଢ଼ି ଦିଆହେବ, କିନ୍ତୁ ବାଜିବ। ପାରମ୍ପରିକ ବାଦ୍ୟ ଗୁଡ଼ା ସବୁ ଆସିବ ଏବଂ ଶହ ଶହ ସଂଖ୍ୟାରେ ମେଢ଼ ଏଥର ଆସିବ। 3ଟାରୁ ଆରମ୍ଭ ହେବ ଭଦ୍ରକରେ, ରାତି 10ଟା ସୁଦ୍ଧା ସରିବ। ଭଦ୍ରକର ପିଲାମାନେ, ଭଦ୍ରକର ଯୁବକ ଯୁବତୀ, ଭଦ୍ରକର ଯେତେ ଶ୍ରୀରାମ ଭକ୍ତ ସମସ୍ତେ ରେଡ଼ି ହେଇଯାଆନ୍ତୁ। ସମସ୍ତଙ୍କ ଯେଉଁଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଭଗବାନ ଶ୍ରୀରାମ ଠାକୁରଙ୍କୁ ଆମେ ପୂଜା କରୁଛନ୍ତି, ମହାବୀର ହନୁମାନଙ୍କୁ ଆମେ ପୂଜା କରୁଛନ୍ତି। ଆମେ ହିନ୍ଦୁ, ଆମର ଅନୁଷ୍ଠାନ ହେଉଛି, ଆମର ଠାକୁର ହେଉଛି ଶ୍ରୀରାମ ଭଗବାନ, ମହାବୀର ହନୁମାନ। ଆମେ ଏକ ସ୍ୱରରେ, ଏକ ମନରେ, ଶୃଙ୍ଖଳିତ ଭାବେ ଆନନ୍ଦର ସହ ଭଦ୍ରକ ମାର୍କେଟକୁ ଉଠେଇବା, ପକେଇବା। ଆମେ ଶ୍ରୀରାମଙ୍କର ମେଢ଼କୁ ଆଣିବା, ହନୁମାନଙ୍କ ମେଢ଼କୁ ଆଣିବା। ଆମେ ସମସ୍ତେ ଏକ ହେଇ ଭଦ୍ରକରେ ପୁଣି ଥରେ ଏ ବର୍ଷ 17 ତାରିଖକୁ ଆମେ ଭଗବାନ ଶ୍ରୀରାମଙ୍କୁ ମୁଣ୍ଡରେ ବସେଇ ବସେଇ, ନାଚି ନାଚି ଭଦ୍ରକର ଶହ ଶହ ମେଢ଼ ନେଇ ଆସିବା। ପୁଣି ଥରେ ଭଗବାନ ଶ୍ରୀରାମଙ୍କୁ ଯେତେ ହିନ୍ଦୁ ସଂଗଠନର ଓଡ଼ିଆ ପୁଅ ଝିଅ ପା ପାଉଛି, ସମସ୍ତେ ଆଗେଇ ଆସ। ଏଥର ପାଳିବା, ସାରା ଭାରତକୁ ଦେଖାଇଦେବା। ଶ୍ରୀରାମ ମନ୍ଦିର ଅଯୋଧ୍ୟାକୁ ପହଞ୍ଚିବ ଆପଣଙ୍କର ଗୋଟିଏ ଆବାଜ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ମହାବୀର, ଜୟ ଜୟ ମହାବୀର। ଏ ଆୱାଜ ଏଇଠୁ ମୁଁ ଦଉଛି, ଯେମିତି ସମସ୍ତେ ପହଞ୍ଚେଇବେ, ସମସ୍ତେ ପହଞ୍ଚେଇବେ। ଅଯୋଧ୍ୟାର ଭଗବାନ ଶ୍ରୀରାମଙ୍କ ପାଖରେ ଏ ଆୱାଜ ପହଞ୍ଚି ଯାଉ। ଜୟ ଶ୍ରୀରାମ। ଭଦ୍ରକର 17 ତାରିଖରେ ଯେଉଁ ହବ ଶ୍ରୀରାମ ନବମୀ ଶୋଭାଯାତ୍ରା, ଏଇଠୁ ଦିଲ୍ଲୀରେ, ଅଯୋଧ୍ୟାରେ ଶ୍ରୀରାମକୁ ଶୁଭିବ। ଯେମିତି ଏଠୁ ଆପଣଙ୍କ ଡାକ ଅଯୋଧ୍ୟାରେ ନୂଆ ଶ୍ରୀରାମ ମନ୍ଦିରରେ ଆପଣଙ୍କର ଏଠୁ ଶୁଭିବ ଶ୍ରୀରାମ ରାଲି, ଅଯୋଧ୍ୟାରେ ଭଗବାନ ଶ୍ରୀରାମ ଶୁଣିବେ। ଶାନ୍ତି ଶୃଙ୍ଖଳା ବଜେଇବା, ଶ୍ରୀରାମ ଭକ୍ତ ହେବା ଶାନ୍ତି ଶୃଙ୍ଖଳାର ସହ। ଏଥର ଭଦ୍ରକକୁ ପୁରା ଶ୍ରୀରାମ ନାନାରେ ଆମେ ପୁରା ଚମକେଇ ଦେବା। ଆମର ଗୋଟିଏ ନାରା, ଆମର ଏକ ନାରା, ଆମର ଗୋଟିଏ କଥା, ଆମର ଗୋଟିଏ ଆୱାଜ, ଆମର ଗୋଟିଏ ଜିନିଷ, ଭଦ୍ରକକୁ ସଂଗଠିତ କରିବୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର ବଡ଼ ଠାକୁର, ଜୟ ମହାବୀର।